ଖଲିକୋଟ କଲେଜର ଐତିହ୍ୟକୁ ନେଇ ହୋଇଛି ବଡ଼ ଷଡ଼ଯନ୍ତ୍ର, ଯାହାକୁ ନେଇ ପୁରାତନ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଖଲିକୋଟ ବିଶ୍ୱବିଦ୍ୟାଳୟ ତଥା ପୁରୁଣା ଖଲିକୋଟ କଲେଜର ପ୍ରବେଶ ଦ୍ୱାରରେ ସ୍ଥାପନ ତାରିଖ ବଦଳା ଯାଇଥିବା ଅଭିଯୋଗ। ପୂର୍ବରୁ ଖଲିକୋଟ କଲେଜ ସ୍ଥାପିତ 1878 ବୋଲି ଉଲ୍ଲେଖ ଥିଲା। ସେ ନାମ ତୋରଣ ଉଠାଇ ଦେଇ ଖଲିକୋଟ ବିଶ୍ୱବିଦ୍ୟାଳୟ 2021 ଲେଖିଛନ୍ତି ସରକାର। ଖଲିକୋଟ କଲେଜର 143 ବର୍ଷର ଐତିହାସିକକୁ ହଜାଇବାକୁ ଚେଷ୍ଟା ଚାଲିଥିବା ଅଭିଯୋଗ କରିଛନ୍ତି। ପୁରୁଣା ନାମ ତୋରଣ ଉର୍ଦ୍ଧ୍ୱରେ ନୂତନ ତୋରଣ ନିର୍ମାଣ କରି ବିଶ୍ୱବିଦ୍ୟାଳୟ ନାମ ଲେଖାଯାଇପାରିଥାନ୍ତା, କିନ୍ତୁ ତାହାକୁ ସମ୍ପୂର୍ଣ୍ଣ ହଜିବାକୁ ବିରୋଧ। କଲେଜ କର୍ତ୍ତୃପକ୍ଷ ଏବଂ ସରକାର ଖଲିକୋଟ କଲେଜର ନାଁ ପରିବର୍ତ୍ତନ କରି ତାର ଏଷ୍ଟାବ୍ଲିଶମେଣ୍ଟ ଖଲିକୋଟ ୟୁନିଭର୍ସିଟି 2021 ଲେଖିଛନ୍ତି, ଏବଂ ଖଲିକୋଟ କଲେଜର ଯେଉଁ ବିଜ୍ଞାନଗାର ତାକୁ ନଷ୍ଟ କରିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଭିସିଙ୍କୁ ଏକ ଦାବିପତ୍ର ଦେଲୁ, ଯଦି 15 ଦିନ ଭିତରେ ସେମାନେ ଏ ଘଟଣାରେ ଇନିସିଏସନ୍ ନ ନେବେ ଆମେ ଏ ଘଟଣାକୁ ରାଜରାସ୍ତାକୁ ନେବୁ, ଏବଂ କଲେଜ ଆଗରେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ଏ କଲେଜର ପୁରାତନ ଛାତ୍ର ଏବର ଛାତ୍ର ମିଶି ଅନଶନ ଧର୍ମଘଟ କରିବାକୁ ବାଧ୍ୟ ହେବୁ। ଖଲିକୋଟ କଲେଜର ପୁରୁଣା ଫଳକକୁ, ଖଲିକୋଟ କଲେଜର ପୁରୁଣା ନାଁକୁ ଚେଞ୍ଜ କରିଦେବାର କିଛି କାରଣ ନାହିଁ। କିରି ଖଲିକୋଟ କଲେଜ ଇନଷ୍ଟେଡ୍ ଇନ୍ ଏତେ ବର୍ତ୍ତମାନ ଆଉ ଥରେ ଗୋଟେ ଖଲିକୋଟ ୟୁନିଭର୍ସିଟି ବୋଲିକି ଆଉ ଗୋଟେ ହେଲା, ସେମ୍ ନାଁରେ ଆଉ ଗୋଟେ କ'ଣ ଅନୁଷ୍ଠାନ ହୋଇପାରିବନି? ତମେ ଖଲିକୋଟ ୟୁନିଭର୍ସିଟିକୁ 2021 ବୋଲି ଲେଖିଥାନ୍ତ, କ'ଣ ଅସୁବିଧା ହୋଇଯାଇଥାନ୍ତା? କିନ୍ତୁ ତାକୁ ଲିଭେଇବାର କାରଣ କ'ଣ? ତାକୁ ଲିଭେଇକି ତାକୁ ଫୋପାଡ଼ି ଦେବାର କାରଣ, ତାର ଅର୍ଥ ତମେ ଇତିହାସକୁ ପାସୋରି ଦେବା ପାଇଁ ଚେଷ୍ଟା କରୁଛ। ସେପଟେ ଖଲିକୋଟ କଲେଜ ପରିସରରେ ଧରାକୋଟ ବିଜ୍ଞାନଗାର ନାମରେ ଏକ ପୁରାତନ କୋଠା ଥିଲା, ନବନିର୍ମାଣ ନାମରେ ସେହି କୋଠାଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି ସରକାର। ଏହି ଘଟଣା ରାଜ୍ୟର ଐତିହ୍ୟ ଭାବାବେଗ ପରମ୍ପରା ସହ ଜଡ଼ିତ, ଏଥିପାଇଁ 15 ଦିନର ମହଲ ଦେଇଛି ଛାତ୍ର ସଂଗଠନ। ଯଦି ନ ହୁଏ ଆନ୍ଦୋଳନ ବଡ଼ ଧରଣର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଏହି ପରାମର୍ଶକୁ ଗୁରୁତର ସହ ନେଇ ପୁଣି ନିର୍ମାଣ କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଅନ୍ତତଃ ପକ୍ଷେ ଉଚ୍ଚଶିକ୍ଷା ବିଭାଗ ଆ ଉପରେ ଦୃଷ୍ଟି ଦିଅନ୍ତୁ। ପୁରୁଣା ଏ ଯେଉଁ ସର୍ବପୁରାତନ କଲେଜ, ଐତିହ୍ୟପୂର୍ଣ୍ଣ କଲେଜ ଖଲିକୋଟ ମହାବିଦ୍ୟାଳୟ ଥିଲା, ତା'ର କିଛି ଜିନିଷକୁ ସାଇତି ରଖାଯାଉ। ବିଶ୍ୱବିଦ୍ୟାଳୟ ଚାଲୁ ତା ଭିତରେ, କିନ୍ତୁ ତା ଅର୍ଥ ନୁହଁ ଯେ ବୋର୍ଡ଼କୁ ସମ୍ପୂର୍ଣ୍ଣ ଓଲଟେଇ ଦେଇ 1857 ମସିହାର କଲେଜର ବୋର୍ଡ଼କୁ ଓଲଟେଇ ଦେଇ 2021 ମସିହା ଲେଖିବା, ଏଇଟା ଏକ ଦୁର୍ଭାଗ୍ୟଜନକ ଘଟଣା। ନାମ ଫଳକ ଯେଉଁ ପୁରୁଣା ବିଲ୍ଡିଂ ଥିଲା, ସେ ପୁରୁଣା ବିଲ୍ଡିଂଟା ବର୍ତ୍ତମାନ ଯେହେତୁ ଭାଙ୍ଗି ଯାଇଥିଲା ବା ଅବ୍ୟବହୃତ ଅବସ୍ଥାରେ ଥିଲା, ସେଇଟା ବର୍ତ୍ତମାନ ଭଙ୍ଗା ଯାଇଛି, କିନ୍ତୁ ସେଇଟା ଯେତେବେଳେ ସ୍ଥାପିତ ହୋଇଥିଲା ସେଇ ଫଳକଟା କେମିତି ରହିପାରିବ ସେଇ କଥା ତାଙ୍କର ସେଇଟା ପ୍ରସ୍ତାବ ଥିଲା। ମୋର ପ୍ଲାନିଂ ନାହିଁ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଇଛି, ସେଇଟା ସେ ରାଜି ହେଇଛନ୍ତି ସେ ଫଳକଟାକୁ ସେ କରିକି ଦେବେ ବୋଲି। ଯେଉଁମାନେ ତିଆରି କରିବା ପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWDରେ ଅଛନ୍ତି, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେ ସେଇଟା କରିବେ। ତେବେ ଆଗକୁ ଇତିହାସକୁ ବଞ୍ଚାଇ ଦିଆଯାଉଛି ନା ଆନ୍ଦୋଳନ ତୀବ୍ର ହେଉଛି, ସମୟ କହିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।